ଦିନଯାକ ତମ ବିଷୟରେ ଭାବୁଥିଲି। କାଲି ତମ ସାଙ୍ଗରେ କେମିତି ବ୍ରେକଫାଷ୍ଟ କରିବି ବୋଲି ଭାବି ଭାବି ମୋ ଭୋକ ମରିଗଲାଣି। କିନ୍ତୁ ତମକୁ ଦେଖିକି ମୋ ଭୋକ ବଢି ଯାଇଛି। ଫ୍ଲଟିଙ୍ଗ କରିଲା, ଏତେ ଡ୍ରାମା କରିଲା, ଆଇସକ୍ରିମ ର ଏଇ ପରେ ଆଇ ଆସୁଛି, ଘୋଡ଼ା ନେଲେ ପରେ ସି ଦେଖାଯାଉଛି, ଏସବୁ ବେକାର। ତାହେଲେ ନା ମୋତେ ଡେଟ୍ ପାଇଁ ତ ଡାକି ପାରିଥାନ୍ତ, ଆଟଲିଷ୍ଟ ମୋତେ ଫୋନ ନମ୍ବର ତ ପଚାରିଥାନ୍ତ। ଧୀରେ ଧୀରେ ମୋ ଜୀବନ ଜାଦୁ ଦର କରି ଦେଲୁ, ଲକ୍ଷେ କସ୍ତୁରୀ ମହକ ମୋର ଦର ଭରି ଦେଲୁ, ରହିବୁ ପାରୁନି। ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ମୋତେ ଛାଡ଼ି ଦିଅ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତମକୁ ମୁଁ ଭୁଲିଯିବି, ତମେ ଚାହ କି ନ ଚାହ।